Hello, good morning, student. Welcome to our BSc Education. I hope you are all well. Today we will discuss about the kite poem. I hope all of you have seen the kite. Let us read. Up in the air, see the kites fly like color birds in the windweave sky. I wish I were small and light as air. I will climb on a kite and sail up there. ଏଠି କବି କହିଛନ୍ତି ଯେ ଅପ୍ ଇନ୍ ଦ ଏୟାର ସି ଦ କାଇଟ୍ସ ଫ୍ଲାଏ। ଏହାର ଅର୍ଥ ହେଉଛି ଆକାଶକୁ ଦେଖ କିପରି ଗୁଡ଼ିକ ଘୁରି ବୁଲୁଛନ୍ତି। ଲାଇକ୍ କଲର୍ ବାର୍ଡସ୍ ଇନ୍ ଦ ୱିଣ୍ଡସ୍ ୱିଥ୍ ସ୍କାଏ, ଯେପରିକି ରଙ୍ଗ ବିରଙ୍ଗର ପକ୍ଷୀଗୁଡ଼ିକ ଘୁରି ବୁଲନ୍ତି। ଏବଂ ସେକେଣ୍ଡ ଷ୍ଟାଞ୍ଜାରେ କହିଛନ୍ତି ଯେ ଆଇ ୱିଶ୍ ଆଇ ୱେର୍ ସ୍ମଲ୍ ଆଣ୍ଡ ଲାଇଟ୍ ଏଜ୍ ଏୟାର। ଏହାର ଅର୍ଥ ହେଉଛି ଖାସ୍ ମୁଁ ଛୋଟ ହୋଇଥାନ୍ତି ଏବଂ ପବନ ପରି ହାଲୁକା ହୋଇଥାନ୍ତି। ଆଇ ଉଡ୍ କ୍ଲାଇମ୍ ଅନ୍ ଏ କାଇଟ୍ ଆଣ୍ଡ ସେଲ୍ ଅପ୍ ଦେୟାର। ଏବଂ ମୁଁ କାଇଟ୍ ଉପରେ ଚଢ଼ି ଭାସି ବୁଲନ୍ତି। Then I will drift upon the paper wings and hear the songs that the wild wings sing. ଏଠାରେ କବି କହିଛନ୍ତି ଯେ I will drift upon the paper wings. ଗୁଡ଼ିରେ ଥିବା ଦୁଇ ପତଙ୍ଗ ଉପରେ ବସି ଘୁରି ବୁଲନ୍ତି ଏବଂ ବନ୍ୟ ପବନର ଗୀତ ଶୁଣୁଥାନ୍ତି। ତାପରେ କବି କହିଛନ୍ତି ଯେ What fun it will be to ride down over the park and the roof of town. ଯଦି କବି ଆକାଶରେ ଗୁଡ଼ି ଉପରେ ବସି ବୁଲୁଥାନ୍ତେ ଏବଂ ପାର୍କ ତଳକୁ ଦେଖୁଥାନ୍ତେ, ଘରମାନଙ୍କର ଛାତମାନଙ୍କୁ ଦେଖୁଥାନ୍ତେ, କେତେ ମଜା ଲାଗୁଥାନ୍ତା ବୋଲି ଏହା ଅନୁଭବ କରୁଛନ୍ତି। ତାପରେ କହୁଛନ୍ତି ଯେ The people below would stand and stare and wish they were me high in the air. ଏହାର ଅର୍ଥ ହେଉଛି ଯେ ଲୋକମାନେ ସମସ୍ତେ ତଳେ ଛିଡ଼ା ହୋଇ ଏକ ଲକ୍ଷ୍ୟରେ ମୋତେ ଦେଖୁଥାନ୍ତେ ଏବଂ ସେମାନେ ଭାବୁଥାନ୍ତେ କି ଆମେ ମଧ୍ୟ ତାପରି ଆକାଶରେ ଉଡ଼ି ପାରୁଥାନ୍ତୁ। ଏତିକି କହିଛନ୍ତି ଏହି କବିତାରେ।